ଏ କ'ଣ କରୁଛ? କିଛି ନାହିଁ ଗୋଟେ କଥା ଭାବୁଥିଲି। अच्छा ସାଙ୍ଗମାନେ ବହୁତ ଅସୁବିଧା ଅଛି, ସେ ପଇସା ପାଇଁ ବହୁତ ଟେନସନରେ ରହୁଛନ୍ତି ସବୁବେଳେ 4-5 ଜଣ। ଟେନସନ୍ ହୁଁ କାହିଁ? ଏମାନେ ପଇସା ଅସୁବିଧା ତାଙ୍କର, ମୋତେ କହୁଥିଲେ କ'ଣ କେମିତି କଲେ ଯାଇ ପଇସା ଆସିବ, ସେ ବହୁତ ଟେନସନରେ ରହୁଛନ୍ତି। ମୁଁ ସେଇ କଥା ଭାବୁଥିଲି, ଆଉ କ'ଣ କରିବି? ମୋ ପାଖରେ ଗୋଟେ ଟିପ୍ସ ଅଛି, କ'ଣ? ଗୋଟେ ମନ୍ତ୍ର ଅଛି। କି ମନ୍ତ୍ର? ଗୋଟେ ମନ୍ତ୍ର ଅଛି, ସେଟାକୁ ସବୁଦିନ ପାଠ କରିବ ଯଦି ମନ୍ଦିର ଯାଇକିରି, ତାହେଲେ ଯେତେ ଥର ପାଠ କରିବ ତମ ପଇସା ସେମିତି ବଢ଼ି ବଢ଼ିଯିବ। बेटा मन में लड्डू फूटा। ମୋର ଧନଟା ବଢ଼ି ସାରେ। ନାଇଁ ତମର ତମ ସାଙ୍ଗମାନଙ୍କୁ ସମସ୍ତେ କରିବ ନା। ଆଜ୍ଞା ମୁଁ କରିସାରେ, କହୁନ ମୋତେ। ତମେ ଗୋଟେ କାମ କରିବ, ସକାଳୁ ଗାଧେଇ ପଡ଼ିବ, शाबाश बेटा ମନ୍ଦିର ପଳେଇବ, ପାହାଚ ଉପରେ ହେଲା ହଁ। ବସିକିରି ଭଗବାନଙ୍କୁ ଡାକି ଦେଇକିରି ସେଠି ଯେଉଁ ଲୋକ ସବୁ ଆସୁଥିବେ ତାଙ୍କୁ କ'ଣ କହିବ କହିଲ? भगवान के नाम पे कुछ दे दे बाबा, भगवान के नाम पे कुछ दे दे बाबा। ଯେତେ କହିବ ସେତେ ପଇସା ପଡ଼ିବ।